ତୁମମାନଙ୍କୁ ଏହି ଭିଡିଓରେ ସ୍ୱାଗତ। ଆମେ ଦେଖିଲେ କେଉଁଭଳି ଲମ୍ବ ବୃତ୍ତୀୟ କୋଣର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ ରାଇଟ୍ ସର୍କୁଲାର କୋନ୍ ଉପରେ ଆଧାରିତ ଆମର ଦୈନନ୍ଦିନ ଜୀବନର ସମସ୍ୟାଗୁଡ଼ିକର ସମାଧାନ କରାଯାଇପାରିବ। ଆଜି ଆମେ ଏହି ଭିଡିଓରେ ଏହା ଉପରେ ଆଧାରିତ ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ଥମସ, ଆଜିକାଲି ଗରମରେ ହାଲ ବେହାଲ ହେଲାଣି, ଚାଲ ଆମେ ଆଇସକ୍ରିମ ଖାଇବାକୁ ଯିବା। ହଁ ମାନସା, ଚାଲ ଯିବା। ଦେଖ ଥମସ, ଆଇସକ୍ରିମ କେତେ ସୁନ୍ଦର ରଙ୍ଗୀନ କାଗଜରେ ପ୍ୟାକ୍ ହେଇଛି। ସତରେ ମାନସା, ଏହା ବହୁତ ସୁନ୍ଦର ଅଟେ। ଆଇସକ୍ରିମକୁ ଏଇଭଳି ପୂର୍ଣ୍ଣ ଭାବରେ ଆବରଣ କରିବା ପାଇଁ କେତେ କାଗଜ ଲାଗିଥିବ? ଏହାର ଉତ୍ତର ଆମକୁ ଗଣିତ ଦ୍ୱାରା ପ୍ରାପ୍ତ ହେବ। ଏହାର ମାନେ ଏହା ଗଣିତର ସମୟ ଅଟେ। ଥମସ, ତୁ ମତେ କହିପାରିବୁ କି ଏହି ଆଇସକ୍ରିମ କେଉଁ ଆକାରର ଅଟେ? ଏହି ଆଇସକ୍ରିମ ତ କୋନ୍ ଆକାର ଭଳି ଦେଖାଯାଉଛି। ବିଲକୁଲ ଠିକ। ଏବେ ଦେଖ ଥମସ, ଆଇସକ୍ରିମ କୁ ପୂର୍ଣ୍ଣ ଭାବରେ ଏହି ରଙ୍ଗୀନ କାଗଜରେ ଆବରଣ କରାଯାଇଛି, ଅର୍ଥାତ ଆଇସକ୍ରିମ କୁ ଆବରଣ କରିବା ପାଇଁ ବ୍ୟବହୃତ କାଗଜ ତାର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ ଟୋଟାଲ ସର୍ଫେସ୍ ଏରିଆ ସହ ସମାନ ହେବ। କଣ ତମକୁ କୋନ୍ ର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ମନେ ଅଛି ଥମସ? କୋନ୍ ର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ ବା ଟୋଟାଲ ସର୍ଫେସ୍ ଏରିଆ ଅଫ୍ କୋନ୍ ପାଇ ଆର୍ ଏବଂ ଆର୍ ଓ ଏଲ୍ ର ଯୋଗଫଳର ଗୁଣଫଳ ସହ ସମାନ ହେବ, ଯେଉଁଠାରେ ଆର୍ ଓ ଏଲ୍ କ୍ରମଶଃ କୋନ୍ ଆଧାରର ବ୍ୟାସାର୍ଦ୍ଧ ଏବଂ ତାହାର ତିର୍ଯ୍ୟକ ଉଚ୍ଚତା ଅଟେ। ଆଇସକ୍ରିମ ର ଆଧାରର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ଅଟେ ଏବଂ ଏହାର ତିର୍ଯ୍ୟକ ଉଚ୍ଚତା 12 ସେଣ୍ଟିମିଟର। ଚାଲ ମୁଁ ଏଠାରେ କ୍ରମଶଃ ଆର୍ ଓ ଏଲ୍ ସ୍ଥାନରେ ଏହି ମାପ ଲେଖି ଏହାକୁ ସମାଧାନ କରିଦଉଛି। ଦେଖ ମାନସ, ଆଇସକ୍ରିମ ର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର ଅଟେ, ଅର୍ଥାତ ଆଇସକ୍ରିମ କୁ ସମ୍ପୂର୍ଣ୍ଣ ଭାବରେ ଆବରଣ କରିବା ପାଇଁ 88 ବର୍ଗ ସେଣ୍ଟିମିଟର କାଗଜର ବ୍ୟବହାର କରାଯାଇଛି। ଆରେ ବା ଥମସ, ଚାଲ ଏବେ ଆମେ ଆମ ଦୁନିଆକୁ ଫେରିଯିବା, ଆମର ଆଇସକ୍ରିମ ତରଳି ନ ଯାଉ। ଦୁଇ ସାଙ୍ଗ ଖୁବ ମଜାରେ ନିଜ ନିଜ ଆଇସକ୍ରିମ ଖାଇଲେ। ସାଙ୍ଗମାନେ, ଏହି ଭିଡିଓରେ ଆମେ ଲମ୍ବବୃତ୍ତୀୟ କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ ରାଇଟ୍ ସର୍କୁଲାର କୋନ୍ ଉପରେ ଆଧାରିତ ଆଉ ଏକ ମଜାଳିଆ ଉଦାହରଣ ଦେଖିଲେ। ତେବେ ଆଶା ଅଛି କି ଏବେ ତୁମେମାନେ ଲମ୍ବବୃତ୍ତୀୟ କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ ରାଇଟ୍ ସର୍କୁଲାର କୋନ୍ ଭଲ ଭାବରେ ବୁଝିପାରିଥିବ।